ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏମିତି ଚାଷୀ ଅଛନ୍ତି ଯେଉଁମାନେ କି ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ, ତ ସେମାନଙ୍କର ଲିଷ୍ଟ ଆସିଯାଇଛି। କେମିତି କ'ଣ ଆପଣମାନେ ଚେକ୍ କରିବେ, ଆଗକୁ ମୁଁ ନିହାତି ଜଣେଇବି ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେଉଁ ଚାଷୀ ମାନେ ଦେଇପାରିବେନି ଧାନ ମଣ୍ଡିରେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ସେମାନେ କ'ଣ ପାଇଁ ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ, ସେମାନଙ୍କର ଲିଷ୍ଟ କ'ଣ ପାଇଁ ଆସିଲା। ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ଥିବ। ଆପଣମାନେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ପାଇଁ ପୁରା ଡିଟେଲ୍ସର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଖୁବ୍ ଶୀଘ୍ର। ଯଦି ଆପଣ ମାନେ 10 ଲାଇକ୍ କରିବେ, ମାତ୍ର 10 ଜଣ ଲାଇକ୍ କରିବେ ଏ ଭିଡ଼ିଓଟିକୁ, ତ ମୁଁ ନିହାତି ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଆପଣମାନେ କେମିତି ଲିଷ୍ଟରେ ଆପଣଙ୍କ ନାଁ ଯଦି ଥିବ, ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ପୁରା ଭିଡ଼ିଓ ଆସିବା ପାଇଁ ଯାଉଛି, ଆପଣମାନେ ଯଦି 10 ଜଣ ଲାଇକ୍ କରିଦେଉଛନ୍ତି। ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ନମସ୍କାର।